ପୁରୀ ଜିଲ୍ଲା କୋଣାର୍କ ସୂର୍ଯ୍ୟ ମନ୍ଦିର ପ୍ରବେଶ ଦ୍ୱାରରୁ ବ୍ୟବସାୟୀମାନଙ୍କୁ ଉଠାଇ ନୂତନ ପ୍ଲଟ୍ ବଣ୍ଟନରେ ଅନିୟମିତ ହୋଇଛି। ଗତକାଲି ଏହା ନେଇ ହସ୍ତଶିଳ୍ପ ବ୍ୟବସାୟୀ ସଂଘ ପକ୍ଷରୁ ଏକ ଶୋଭାଯାତ୍ରା ବାହାରି କୋଣାର୍କ ଏନ୍ଏସି ସମ୍ମୁଖରେ ଗଣଧାରଣା ଦେଇଥିଲେ। ଗଣଧାରଣା ଦେବା ପରେ ସନ୍ଧ୍ୟାରେ ଜିଲ୍ଲା ପ୍ରଶାସନ ମୁଣ୍ଡବ୍ୟଥାର କାରଣ ପାଲଟିଥିଲା। ଅତିରିକ୍ତ ଜିଲ୍ଲାପାଳ ପୁନର୍ବାର ଲଟେରୀ କରି ପ୍ରଥମେ 164 ଜଣଙ୍କୁ ବୁଧବାର ଦିନ ଜାଗା ଦେବା ପରେ ଅନ୍ୟମାନଙ୍କ କଥା ଚିନ୍ତା କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଅଧିକାରୀଙ୍କଠାରୁ ପ୍ରତିଶ୍ରୁତି ପାଇବା ପରେ ଏନ୍ଏସି ସମ୍ମୁଖରୁ ଧାରଣା ଉଠିଥିଲା। ଯଦି ବୁଧବାର ଦିନ ଜିଲ୍ଲା ପ୍ରଶାସନ ନଦେଇଥିବା ପ୍ରତିଶ୍ରୁତିକୁ କାର୍ଯ୍ୟରେ ନ ଦେଖାନ୍ତି ଆଗାମୀ ଦିନରେ ହସ୍ତଶିଳ୍ପ ବ୍ୟବସାୟୀମାନେ କୋଣାର୍କ ସୂର୍ଯ୍ୟମନ୍ଦିର ସମ୍ମୁଖରେ ପୁନର୍ବାର ଦୋକାନ କରି ବ୍ୟବସାୟ କରିବାକୁ ଚେତାବନୀ ଦେଇଛନ୍ତି। ପୁରୀ ଜିଲ୍ଲା କାକଟପୁରରୁ କାର୍ତ୍ତିକ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।